କଣ ଯେ ଆଉ କହିବି? ହେଇ, ତୁ ଏଠି କାହା ସହିତ କଥା ହଉଛୁ? ମୁଁ ସେଠି ତଳେ ଏକା କାମ କରିବି, ତୁ କଥା ହବୁ? କାହା ସହିତ କଥା ହଉଛୁ? ମା ସହିତ କଥା ହଉଥିଲି। କେ ଜଣେ, ମା ସହିତ କଥା ହଉଛୁ କି କୋଉ ବୟଫ୍ରେଣ୍ଡ ସହିତ କଥା ହଉଛୁ? ଏ ନା ମ, ମୋର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ନାଇଁ। ଅପା, ତମର ଅଛି କି? କାହାକୁ କଣ କହୁଛୁ ଜାଣିଛୁ? ତୁ ତ ଓକାତ ଭିତରେ କଥା ହ। ତମ ଭଳିଆ ଛୋଟ ଲୋକ ମାନଙ୍କ ପାଖରୁ ଆଉ କଣ ବା ଆଶା କରାଯାଇପାରେ? ଅପା, ମୁଁ ତମକୁ ଇଜ୍ଜତ ଦେଇ କଥାବାର୍ତ୍ତା କରୁଛି, ତମେ କଣ ମତେ ବେଜିତ କରୁଛ? ଯଦି ମୋ ପାଟିରୁ ପୁଣି କଣ ବାହାରିଲା ନା, ତମେ ମତେ ଖରାପ ଭାବିବ। ହେଇ, ତୁ କଣ କହିଲୁ? ତୋ ପାଟିରୁ କଣ ବାହାରିବ? ମୁଁ ତୋ ଭଳିଆ ଗାଉଁଲି ମୂର୍ଖ ନୁହଁ, ମୁଁ ସହରୀ ଝିଅ। ଆଉ ତୋ ପାଟିରୁ କିଛି କଥା ବାହାରିବା ପୂର୍ବରୁ ନା ତୁ ଭାବିକି ବାହାର କର, ନହେଲେ ମୋ ହାତ ଉଠିଯିବ। ଶୁଣୁ, ଗାଉଁଲି ଝିଅଙ୍କୁ କେବେ ନିରୀହ ଭାବିବୁନୁ। ଆଉ ତୋର ଏଇ ଯୋଉ ସହରୀ ପଣିଆ ନୁହଁ, ଯାଇକି ତୋ ବୋପାକୁ ଦେଖେଇବୁ, ମତେ ନୁହଁ। ହଁ, ହେଇଥାଇପାରେ ତୁ କୋଟିପତିର ଝିଅ, ମୁଁ ବି ଭିକାରୀର ଝିଅ ନୁହେଁ। ହେଇଥାଇପାରେ ତୁ ରାଜଉଆସରେ ରହୁଥିବୁ, ତ ମୁଁ ବି ଇନ୍ଦ୍ରାସରେ ରହୁନଥିଲି, ଆମର ବି ମାର୍ବଲ ଘର। ତୋ ବୋପାର କେତେଟା କଣ ଟ୍ରଲର ଚାଲିଛି ମୁଁ ତ ଜାଣିନି, କିନ୍ତୁ ମୋ ବାପାର ନା 5ଟା ଟ୍ରାକ୍ଟର ଚାଲିଛି। ବେଶୀ ଏମିତି ହବ, ବାପାକୁ କହିବି ଟ୍ରାକ୍ଟର ଚଲେଇ ମାରିଦବ, ବୁଝିଲୁ? ଛାଡ ଏଇଠୁ। ବୋପାଲୋ, ଇଏର ଏତେ ବଳ, ମୋ ହାତଟାକୁ ଭାଙ୍ଗି ଦେଇଥାନ୍ତା। ତୁ ରହ ଝିଅ, ମୁଁ ତୋତେ ନାମ ପଟକେଇ ଦଉଛି। ଖାଲି ମୋ କାମଟା ସରିଯାଉ, ତାପରେ ମୁଁ ତୋ କଥା ଭଲସେ ବୁଝିନେବି। ହୁଁ।